ପୃଥ୍ୱୀରାଜ ହରିଚନ୍ଦନ ଯିଏକି ବିଜେପିର ବରିଷ୍ଠ ନେତା ଯେମିତିକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତେଣୁ ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ ନିବେଦିତା, ବର୍ତ୍ତମାନ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିର ବୈଠକ ନେଇ କୌଣସି ସ୍ପଷ୍ଟ ସୂଚନା ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା ନାହିଁ, ତେଣୁ ଆଜି ବୈଠକ ହେଉଛି ନା ଆସନ୍ତାକାଲି ବୈଠକ ହେଉଛି ୟା ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ଲାରିଟି ଆସିନାହିଁ, ତେଣୁ ନିଶ୍ଚିତ ଭାବେ ଯିଏ ରହିଛନ୍ତି ରାଜ୍ୟସଭାପତି ମନମୋହନ ସାମଲ ସିଏ ଯଦି କିଛି ପ୍ରତିକ୍ରିୟା ଆମକୁ ରଖୁଛନ୍ତି, ହୁଏତ ତାପରେ କିଛି ସ୍ପଷ୍ଟୋକ୍ତି ଆସିବ ଯେ ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ହେଉଛି ନା ଆସନ୍ତାକାଲି ଏ ବୈଠକ ରହୁଛି। ଡିପେଣ୍ଡ କରୁଛି ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀ ଅମିତ ଶାହଙ୍କର, କାହିଁକିନା ଦେଖନ୍ତୁ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଅନେକ ନେତା ରହିଛନ୍ତି, ସମସ୍ତଙ୍କର ଟାଇମ୍ ସିଡ୍ୟୁଲ୍କୁ ନେଇକି ହିଁ ଏ ବୈଠକ ହେଇପାରେ। ଦ୍ୱିତୀୟ କଥା ହେଉଛି ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ 18 ଯେଉଁ ସଂସଦୀୟ କ୍ଷେତ୍ରର କ୍ୟାଣ୍ଡିଡେଟ୍ ଡିକ୍ଲାର ହେଇସାରିଛି, 3 ମାତ୍ର ସଂସଦୀୟ କ୍ଷେତ୍ର ପାଇଁ ବାକି ରହିଛି ପ୍ରାର୍ଥୀ ତାଲିକା, ତେଣୁ ନିଶ୍ଚିତ ଭାବେ ଅଲରେଡି ଯେତେବେଳେ ଲାଷ୍ଟ ବୈଠକ ହେଇଥିଲା ସେ ବୈଠକରେ ମଧ୍ୟ ମନମୋହନ ସାମଲ କୁହନ୍ତୁ, ସୁନୀଲ ବଂଶଲ କଥା କୁହନ୍ତୁ, ତୋମାରଙ୍କ କଥା କୁହନ୍ତୁ, ସମସ୍ତେ ସ୍ପଷ୍ଟ କରିଥିଲେ ଯେ ସବୁ ନିର୍ବାଚନ କ୍ଷେତ୍ରରେ ଆଲୋଚନା ସରିଛି, କେବଳ ଆଉ ଯଦି 1-2 ପର୍ଯ୍ୟାୟରେ ଆଲୋଚନା ହେବ ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ। ନିଶ୍ଚିତ ଭାବେ ଯଦି ଆଜି କିମ୍ବା ଆସନ୍ତାକାଲି ଏ ବୈଠକ ହେଉଛି ୟା ଉପରେ ପର୍ଦ୍ଦା ହଟିବ, ଏବଂ ବିଧାନସଭା କ୍ଷେତ୍ର କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ବିଧାନସଭା କ୍ଷେତ୍ରର ସବୁ ଲିଷ୍ଟ ଆସିସାରିଛି, ଏବଂ ଯାହାକୁ ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମରେ ସୂଚନା ଦେଇସାରିଛନ୍ତି ଯେ 147 ବିଧାନସଭା ସିଟ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଯଦି କେଉଁ କେଉଁ ଜାଗାରେ କନଫ୍ୟୁଜନ୍ ଥିବ କିମ୍ବା କେଉଁ କେଉଁ ଜାଗାକୁ ସେମାନେ ଆଉ ଟିକେ ସ୍ଥିତି ପରଖୁଛନ୍ତି, ହୁଏତ ଏ ସବୁ ଚିତ୍ର ଉପରୁ ମଧ୍ୟ ସ୍ପଷ୍ଟୋକ୍ତି ଆସିଯିବ ଯଦି ଆଜି କିମ୍ବା ଆସନ୍ତାକାଲି ବୈଠକ ହେଉଛି, ଏବଂ ବୈଠକ ପରେ ଯଦି କିଛି ପ୍ରତିକ୍ରିୟା ଆସୁଛି ଯେ କେତୋଟି ନିର୍ବାଚନ ମଣ୍ଡଳୀରେ ସେମାନେ ଆଲୋଚନା କରୁଛନ୍ତି, କାହିଁକିନା ଲିଷ୍ଟ ଯେଉଁ ଆସେ ଏଠି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋହର ଲାଗେ, ତେଣୁ ଯଦି ଲିଷ୍ଟ ଆସିସାରିଛି ଯେମିତିକି ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଲିଷ୍ଟ ଆସିସାରିଛି, ଲିଷ୍ଟ ଉପରେ କେବଳ ମୋହର ଲାଗିବ ଯେତେବେଳେ ବୈଠକ ହେଉଛି, କିନ୍ତୁ ବୈଠକ ଆଜି ହେବ ନା ଆସନ୍ତାକାଲି ହେବ ୟା ଉପରୁ କୌଣସି ୟା ଉପରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ଆସିନାହିଁ। ବୈଠକ ଆଜି ହେବ ନା ଆସନ୍ତାକାଲି ହେବ କିଛି ସୂଚନା ଆସିପାରିନି, କିନ୍ତୁ ଗଗନ କଥା ଆସୁଛି, ଦେଖନ୍ତୁ ବିଜୁ ଜନତା ଦଳ ଗୋଟିଏ ପଟେ ପାଖାପାଖି ଯଦି କହିବା 75 ଜଣଙ୍କର ନାଁ ଘୋଷଣା କରିସାରିଛି, 75 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ଏବଂ ଲୋକସଭା କଥା ଯଦି କହିବା 15 ଜଣଙ୍କ ନାଁ ଘୋଷଣା ସରିଛି। ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଥର କେମିତି ଲଢ଼ିବ, ବିଶେଷ କରି ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ ସରକାର 400 ନାରା, କିନ୍ତୁ କେମିତି ଲଢ଼ିବ, ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଦେଇଛି ସେଠି କେମିତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍କୁ ଦେବ ଯିଏକି ତାଙ୍କ ସହିତ ଲଢ଼ିବା ପାଇଁ ସକ୍ଷମ ଥିବେ, ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ, ଇଏ ସବୁକୁ ବାପଚୁପ କରି ସେଥିପାଇଁ ଟିକେ ସମୟ ଲାଗୁଛି କି? ଦେଖନ୍ତୁ ନିଶ୍ଚିତ ଭାବେ ଆପଣ ଯଦି କମ୍ପେୟାର କରିବେ ବିଜୁ ଜନତା ଦଳକୁ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ସହିତ, ତା ଠିକ୍ ହେବ ନାହିଁ, କାହିଁକିନା ମୁଁ କହି ରଖିବାକୁ ଚାହେଁ ନିବେଦିତା, ଇଏ ହେଉଛନ୍ତି ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ହେଉଛନ୍ତି ଏକ ଆଞ୍ଚଳିକ ଦଳ, କିନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ହେଉଛନ୍ତି 2 ଜାତୀୟ ଦଳ, ଯେଉଁ ଲିଷ୍ଟ ଗୁଡ଼ିକ ତାଙ୍କର ମୋହର ଲାଗେ ତା'ର ଗୋଟେ ପ୍ରକ୍ରିୟା ରହିଛି, ଏବଂ ତା ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଭିତରେ ନିଶ୍ଚିତ ଭାବେ କିଛି ପାର୍ଥକ୍ୟ ରହିବ, ଯେତେବେଳେ ସେଇଠି ହିଁ ସବୁକିଛି ଫାଇନାଲ୍ ହୋଇଯାଉଛି ନବୀନ ନିବାସରେ ବା ତାଙ୍କର ଯିଏ ମୁଖ୍ୟ ରହୁଛନ୍ତି ନବୀନ ପଟ୍ଟନାୟକ ହସ୍ତକ୍ଷେପରେ। କିନ୍ତୁ ଯଦି ଆପଣ କମ୍ପେୟାର କରିବେ ଇଏ 2 ଦଳକୁ, ଖାସ କରି ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ କମ୍ପେୟାର କରିବେ, ନିଶ୍ଚିତ ଭାବେ ସେଠି ଯେଉଁ ରାଜ୍ୟ ନିର୍ବାଚନ କମିଟି ରହିଛି, ରାଜ୍ୟ କୋର୍ କମିଟି ରହିଛି, ସେ ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୁଏ, ସେ ପ୍ରାର୍ଥୀ ତାଲିକା ପୁଣି କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଆସେ, ଏଠି ହିଁ ଫାଇନାଲ୍ ଡିସିସନ୍ ନିଆଯାଏ, ଏଠି ଯେଉଁ ସିଇସିର କେନ୍ଦ୍ରୀୟ ନିର୍ବାଚନ କମିଟିର ଯେଉଁମାନେ ମେମ୍ବର୍ସ ରହିଛନ୍ତି, ଦେବେନ୍ଦ୍ର ଫଡ଼ନାଭିସ୍ଙ୍କୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି, ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ଅନେକ ନେତା ରହିଛନ୍ତି, ରାଜନାଥ ସିଂ, ବିଏସ୍ ୟେଦୁରପ୍ପା ଯିଏକି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ଅନେକ ନେତା ରହିଛନ୍ତି, ସମସ୍ତଙ୍କର ହସ୍ତକ୍ଷେପରେ, ସମସ୍ତଙ୍କର ତର୍ଜମା ଆଲୋଚନାରେ, କିଏ କିଏ ନେତା କେଉଁଠୁ ପ୍ରାର୍ଥୀ ହେବେ, ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ, ପୂର୍ବ ନିର୍ବାଚନରେ ସେମାନେ କେତେ ଭୋଟ ପାଇଥିଲେ, କିଏ ନିର୍ବାଚନ ହାରିଥିଲା, କିଏ କେତେ ମାର୍ଜିନ୍ରେ ହାରିଥିଲା, ବର୍ତ୍ତମାନ ଯଦି ତାଙ୍କୁ ପ୍ରାର୍ଥୀ କରାଯାଉଛି ଦଳର କେତେ କନଫିଡେନ୍ସ ଅଛି ଯେ ସିଏ ବିଜୟ ଲାଭ କରିବେ, ଏମିତି ଅନେକ ଦିଗକୁ ନେଇକି ଚର୍ଚ୍ଚା ହୁଏ, ଅନେକ ଦିଗକୁ ନେଇ ଆଲୋଚନା ହେବ, ଏବଂ ସର୍ବଶେଷରେ ଡିସିସନ୍ ହୁଏ, ଏବଂ ତାପରେ ମୋହର ଲାଗେ। ନିଶ୍ଚିତ ଭାବେ ଯେମିତି ଆପଣ କହୁଥିଲେ ଯେ କିଭଳି ଭାବେ ଦଳ ମାଇଣ୍ଡସେଟ୍ ନେଇଛି, ତା ଚିତ୍ର ସେ ଚିତ୍ର ଅଲରେଡି ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟସଭାପତି ରହିଛନ୍ତି ମନମୋହନ ସାମଲ, ଯେ ଏକା ଯିବେ ଏକା ଲଢ଼ିବେ, ଏ କଥା ମଧ୍ୟ ସ୍ପଷ୍ଟୋକ୍ତି ଦେଇସାରିଛନ୍ତି, ଏବଂ ପୂର୍ବରୁ ଦେଖିବେ 2019 ନିର୍ବାଚନରେ ମଧ୍ୟ ଦଳ 120 ମିଶନ ନେଇକି ଲୋକଙ୍କ ପାଖକୁ ଯାଇଥିଲା, ତେଣୁ ସେହି ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ହୁଏତ ନାରା ଆସିପାରେ, ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ସ୍କିମ୍ ରହିଛି ତାକୁ କିଭଳି ଭାବେ ଲୋକମାନଙ୍କ ପାଖରେ ସେ ବାର୍ତ୍ତା କିଭଳି ଭାବେ ପହଞ୍ଚିବ, ଏବଂ ଅଗ୍ନିବାର ଯେଉଁ 400 ଯେଉଁ ନାରା ରହିଛି, କେବଳ କେତେ ଚ୍ୟାଲେଞ୍ଜ କରୁଛି ଭାରତୀୟ ଜନତା ପାର୍ଟି, ଏବଂ କେତେ ଦୂର ଏଥିରେ ସଫଳ ହେଉଛି, ଏବଂ ଯେହେତୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି, ଏବେ ସମସ୍ତଙ୍କ ନଜର ଭାରତୀୟ ଜନତା ପାର୍ଟି ଉପରେ, ଏବଂ କେବେ ଏ ତାଲିକା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଗଗନ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।